ॐ श्री परमात्मने नमः। ॐ नमो भगवते वासुदेवाय नमः। प्रथमोऽध्याय सैन्यदर्शनयोगः। धृतराष्ट्र उवाच धर्मक्षेत्रे कुरुक्षेत्रे समवेतः जुजुष्वः मामकाः पाण्डवश्चैव किमकुर्वत संजय। ଧୃତରାଷ୍ଟ୍ର ତ ଅନ୍ଧ, ସେ ମହାଭାରତ ବିଷୟ ଜାଣିବାକୁ ବ୍ୟାସଙ୍କୁ ପ୍ରାର୍ଥନା କରନ୍ତେ ବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କହିଥିଲେ। ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରରେ ଯୁଦ୍ଧ ହେବ, ସେ ତ ଧର୍ମକ୍ଷେତ୍ର, ସେଠାକୁ ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ? କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର ଉଭୟେ ହୋଇଲେ ଏକତ୍ର। ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ। ଯୁଦ୍ଧରେ ହେଲେ କି ବୀରତ, କିଏ ବା ଧର୍ମ ଯୁଦ୍ଧେ ଜିତ। ଦେଇ ଯୁଦ୍ଧରେ ସ୍ୱର୍ଗ ଇଛି, କହ ସଞ୍ଜୟ ତେଣୁ ପୁଛି। ଓಂ ଶାନ୍ତି ଶାନ୍ତି ଶାନ୍ତି।